নমস্কাৰ জয় জগন্নাথ আচন্তু নজৰ পকেবা ময়ুৰভঞ্জ জিলাৰ আজিৰ টপ নিউজ আপডেট ক'ৰ সবু ৰ কিন্তু তা পূৰ্বৰ গোটেই অনুৰোধ আপোনাৰ ভিডিঅ'টি শেষ পৰ্যন্ত দেখন্তু যি মানে প্ৰথম কৰি দেখুচাৰ সবসক্ৰাইব কৰোঁ যাফল প্ৰত্যেক ভিডিঅ'ৰ নোটিফিকেচন আপোনাৰ সৰ্বপ্ৰথমে পাইপাৰিব আজিৰ প্ৰথম খবৰ পুৰুণা বাৰিপাদাঠাই বেয়ন ট্ৰাক্টৰ জবত জৰিমানা আদায় সূচনা অনুযায়ী বুঢ়াব নদীৰু বেয়নভাৱে বা উঠাণ কৰি গোপবন্ধুনগৰ ব্লক আইছোলা অভিমুখে যাওঁ এক ଟ୍ରକ୍ଟିକୁ ପୁରୁଣା ବାରିପଦା ନିକଟରେ ରାଜସ୍ୱ ବିଭାଗ ହାତରେ ଧରାପଡ଼ିଥିଲା ସାଇଁକୁଳା ରାଜସ୍ୱ ନିରୀକ୍ଷକ ଗୋଲକ ବିହାରୀ ବେହେରା ଟ୍ରକ୍ଟିକୁ ଜବତ କରି କୁଆମରା ଫାଣ୍ଡିରେ ଅଟକ ରଖିଥିବା ସହ ଜରିମାନା ଆଦାୟ ବାବଦକୁ ପଇଁତିରିଶ ହଜାର ଟଙ୍କା ଆଦାୟ କରିଥିଲେ ପରବର୍ତ୍ତୀ ଖବର ଭାଲୁକିଠାରେ ବନ ବିଭାଗ ପକ୍ଷରୁ ଜଙ୍ଗଲ ଅଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ସୂଚନା ଅନୁସାରେ ବାରିପଦା ସଦର ଅନ୍ତର୍ଗତ ଭାଲୁକିଠାରେ ବନ ବିଭାଗ ପକ୍ଷରୁ ଜଙ୍ଗଲ ଅଗ୍ନି ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି କିଭଳି ଜଙ୍ଗଲରେ ନିଆଁ ଲଗାଇବା ନାହିଁ ଏବଂ ନିଆଁ ଲଗାଇବାକୁ ଦେବା ନାହିଁ ଜଙ୍ଗଲରେ ଜଙ୍ଗଲକୁ ସୁରକ୍ଷିତ ରଖିବା ଏ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ବନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାର ଜଣାଯାଇଛି ପରବର୍ତ୍ତୀ ଖବର ବଡ଼ସାହି ନିର୍ବାଚନ ମଣ୍ଡଳୀର ମାନ୍ୟବର ସକ୍ରିୟ ବିଧାୟକ ସନାତନ ବିଜୁଳି ବେତନଟି ବଜାର ସମେତ ବଜାର ଉପକଣ୍ଠ ବିଭିନ୍ନ ସ୍ଥାନମାନଙ୍କରେ ଉଜ୍ଜଳ ଆଲୋକ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ବେତନଟି ଅଞ୍ଚଳରେ হাজাৰ হাজাৰ জনসাধাৰণৰ বৃহত্তৰ স্বাৰ্থক দৃষ্টিৰে ৰখি তথা স্থানীয় লোকৰ দাবী মুতক বেতনটি এক নম্বৰ আৰু দুই নম্বৰ হাট এম পি চি হাইস্কুল সন্মুখ বেতনটি সৰস্বতী শিশু মন্দিৰ স্কুল ছকৰে উজ্জ্বল আলোক ব্যৱস্থাৰ শুভাৰম্ভ কৰিছিল বিধায়ক উন্নয়ন পাঠিৰু মোট আঠ লক্ষাঠি হাজাৰ টকাৰ বহৰাদ হৈবিলে চাৰিগোটি উজ্জ্বল আলোক ব্যৱস্থাৰ উদঘাটন কলে মানৱৰ লোকপ্ৰিয় বিধায়ক সনাতন বিজু ବିଧାୟକ ଶ୍ରୀଯୋଗ ବିଜୁଳିଙ୍କ ଏତାଦୃଶ୍ୟ ପଦକ୍ଷେପକୁ ବେତନଟି ଅଞ୍ଚଳବାସୀ ବେଶ୍ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି ତେବେ ଦୀର୍ଘଦିନ ଧରି ଉଜ୍ଜଳ ଆଲୋକ ବ୍ୟବସ୍ଥା ଏହିସବୁ ସ୍ଥାନମାନଙ୍କରେ ହୋଇପାରୁନଥିବାରୁ ଲୋକମାନେ ନାହିନ ଅସୁବିଧାର ସମ୍ମୁଖୀନ ହେଉଥିଲେ ବିଧାୟକ ନିଜସ୍ୱ ହାତ ପାଣ୍ଠିରୁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରିଥିବାରୁ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ ମଧ୍ୟ କରାଇ ପରବର୍ତ୍ତୀ ଖବର ରାଇରଙ୍ଗପୁର ବହଳଦା ମଦବଧେଇ ଟ୍ରକ୍ ଜବତ ଘଟଣାରେ ଅଭିଯୁକ୍ତ କର୍ ଚାଲାଣ ବହଳଦା ବଜାରରେ ଦୁଇହଜାର ଉଣେଇଶ ମସିହାରେ ବିଦେଶୀ ମଦ ବଜେଇ ଟ୍ରକ୍କୁ ପୋଲିସ ଜବତ କରିଥିଲା ଏହି ଘଟଣାରେ ବହଳଦା ଥାନା ପୋଲିସ ଅଭିଯୁକ୍ତ ବିକାଶ ସାହୁଙ୍କୁ ଗିରଫ କରି କର୍ଟ ଚାଲାଣ କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମକାଳୀନ ଅବକାଶ ଗୃହ କାର୍ଯ୍ୟ ନିମନ୍ତେ ସମଗ୍ର ଶିକ୍ଷା ବିଭାଗରୁ ବାରିପଦାର ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଟୋଲ୍ ଫ୍ରି ନମ୍ବର ଜାରି ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମକାଳୀନ ଅବକାଶ ଗୃହ କାର୍ଯ୍ୟ ମେ ଏକରୁ ଆରମ୍ଭ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏହାକୁ ନେଇ ଏକ ସହାୟତା ନମ୍ବର ବା ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ଏହା ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି କରିବା ନିମନ୍ତେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏହାର ସଫଳ ରୂପାୟନ ଲକ୍ଷ୍ୟ ନେଇ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି ଏହି ଟୋଲ୍ ଫ୍ରି ନମ୍ବର ହେଉଛି ୱାନ୍ ଏଇଟ୍ ଡବଲ୍ ଜିରୋ ଥ୍ରୀ ଫୋର୍ ଫାଇଭ୍ ସେଭେନ୍ ଫାଇଭ୍ ସିକ୍ସ ଟୁ ଏବଂ ଅନ୍ୟଟି ହେଉଛି ୱାନ୍ ଏଇଟ୍ ଡବଲ୍ ଜିରୋ ଥ୍ରୀ ଥ୍ରୀ ଫୋର୍ ଫାଇଭ୍ ସେଭେନ୍ ସିକ୍ସ ଥ୍ରୀ ଏହି ନମ୍ବର ଜାରି କରାଯାଇଥିବା ବେଳେ ଟଲ୍ ଫ୍ରି ନମ୍ବରରେ କାର୍ଯ୍ୟକ୍ରମ କରିବା ସହ ସ୍ୱତନ୍ତ୍ର ସହାୟତା ପାଇଁ ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟଠାରେ ଏହା ସ୍ଥାପନ କରାଯାଇଛି ଏହି ସହାୟତା କେନ୍ଦ୍ରରେ ଆଠ ଜଣ କୁଶଳୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ରହିଛନ୍ତି ଏହି ସହାୟତା କେନ୍ଦ୍ରକୁ ମୟୂରଭଞ୍ଜ ଜିଲ୍ଲାର ଛାତ୍ରଛାତ୍ରୀ ଅଭିଭାବକ ସମସ୍ତ ସମସ୍ୟା ବାବଦରେ ସକାଳ ଛଅଟାରୁ ବାରଟା ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାରଟାରୁ ସନ୍ଧ୍ୟା ଛଅଟା ମଧ୍ୟରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଦାବି ନେଇ ଦିଲ୍ଲୀରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ବିଜେପି ନେତା ଜୀବନ ସାହୁ ଏନେଇ ନୂଆଦିଲ୍ଲୀଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ସ୍ଥିତ ବିମାନ ବନ୍ଦର ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିବା ସହ ଅନ୍ୟାନ୍ୟ ବିଭିନ୍ନ ନେଇ ମଧ୍ୟ ଆଲୋଚନା କରି ଦାବି ଉପସ୍ଥାପନ କରିଛନ୍ତି ଏହି ଅବସରରେ ବିଜେପିର ବରିଷ୍ଠ ନେତା ଜୀବନ ସାହୁ ଉପସ୍ଥିତ ରହି ଏହି ଦାବି ଜଣାଇଛନ୍ତି ଦିଲ୍ଲୀଠାରେ ଭେଟି ସେ ଏହି ଦାବି ଉପସ୍ଥାପନା କରିବା ସହ ରାଜଗୋଇପୁର ସ୍ଥିତ ବିମାନ ବନ୍ଦରର କିଭଳି ରୂପରେଖ ବଦଳିବ ଏବଂ ଏହାର ଉନ୍ନତିକରଣ ହେବ ସେ ନେଇ ଦାବି ମଧ୍ୟ ଜଣାଇଛନ୍ତି ପରବର୍ତ୍ତୀ ଖବର ବେତନଡ଼ି ବଜାର ଉପକଣ୍ଠ ଟ୍ରେଜେରୀ କାର୍ଯ୍ୟାଳୟ ସମ୍ମୁଖରେ ଅପରାହ୍ନରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଦୈନିକ କଲେଜ ଅଧ୍ୟାପକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାଯାଇଛି ହସ୍ତଗତ ସୂଚନା ମୁତାବକ ବାରିପଦା ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ଗକୁଳ ଚନ୍ଦ୍ର ସାହୁ ନିଜର କାର୍ ଓଡ଼ି ଇଲେଭେନ୍ କ୍ୟୁ ସିକ୍ସ ଫୋର୍ ଡବଲ୍ ଏଇଟ୍ ନମ୍ବର ବିଶିଷ୍ଟ ଯୋଗେ ବେତନଟି ବଜାର ଅଭିମୁଖେ ଆସିଥିଲେ ତେବେ କୌଣସି କାରଣରୁ ଅଧ୍ୟାପକ ଡକ୍ଟର ସୁବଳ ଚନ୍ଦ୍ର ସାହୁଙ୍କର କାର୍ ଉପରୁ ନିୟନ୍ତ୍ରଣ ହରାଇ ବସିବା ପରେ କାର୍ଟି ଭାରସାମ୍ୟ ହରାଇ ବେତନଟି ଟ୍ରେଜେରୀ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଉପରେ ଥିବା ପଲ ଉପରେ ପିଟି ହୋଇଯାଇଥିଲା ଏହାପରେ ରାସ୍ତା ତଳକୁ ଡ୍ରେନ୍ ଭିତରକୁ ଓଲଟି ପଡ଼ିଥିଲା ଏହି ଦୁର୍ଘଟଣାରେ ଡକ୍ଟର ସୁବର୍ଷ ଚନ୍ଦ୍ର ସାହୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାଯାଇଛି ଖବର ପାଇ ବେତନଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଥିଲେ ଏବଂ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଥିଲା ପରବର୍ତ୍ତୀ ଖବର ବହଳଦା ତେନ୍ତଳା ଗାଁଠାରେ ବ୍ୟକ୍ତିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଥାନାରେ ସୂଚନା ସକାଳ ଦଶଟା ସମୟରେ ତେନ୍ତଳା ଗାଁଠାରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା সেটার চিকিৎসক মানে তাঁর মৃত ঘোষণা করে উক্ত ঘটনা নিয়ে ডাক্তারখানা কর্তৃপক্ষ টাউন থানার সূচনা দিয়ে জড়ছে পরবর্তী খবর রাইরংপুর ভালুযড়ি গাঁ নিকটে বাইক দুর্ঘটনা জনকর মৃত্যু সন্ধ্যা সাতটা সময় ভালুজোড়ি গাঁ নিকটরে বাইক আরোহী ভারসাম্য হরাই দুর্ঘটন হয়েছিল গুরুতর ব্যক্তি সুনীল মাহকড় রাইরঙ্গপুর ডাক্তারখানার ভর্তি করে চিকিৎসক সেটার ব্যক্তি মৃত্যু ঘোষণা করে টাউন থানা পুলিচ এৰ তদন্ত কৰি জনাপিছে পৰৱৰ্তী খবৰ বেতনটি কৃষ্ণচন্দ্ৰপুৰ অভৰব্ৰিজ তলে ৰেল ধাৰণা ট্ৰেন ধাইক চালক মৃত অঞ্চলবাসী ৰেল ৰক উত্তেজনা জাৰি মৃতক জোন্ বেতনটি থানা অধীন তুংগা ধু গ্ৰামৰ বুধুৰম মাহন্ত পু নিৰঞ্জন মহন্ত হস্তত সূচনা মুতক নিৰঞ্জন মটৰ চাইকেল অ' ডি ইলেভেন বি ফাইভ জিৰ' ৱান জিৰ' যোগে ৰেল ধাৰণা পাৰি হেৰি বেলেগ ପୁରୀରୁ ଫେରୁଥିବା ସାଲିମାର ଏକ୍ସପ୍ରେସ୍ ତାଙ୍କୁ ଧକ୍କା ଦେଇଥିଲା ଦୁର୍ଘଟଣାରେ ନିରଞ୍ଜନଙ୍କର ମୋଟରସାଇକେଲଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଯାଇଥିବା ବେଳେ ବାଙ୍ଗିରି ପଶି ରୋପ୍ସା ଟ୍ରେନ୍କୁ କୃଷ୍ଣଚନ୍ଦ୍ରପୁର ଷ୍ଟେସନରେ ଅଟକାଇ ରେଳରୋକ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ ଜଣ ପରବର୍ତ୍ତୀ ଖବର ଅଛଡ଼ା ଗାଁଠାରେ ଅଟୋ ଓଲୋଟି ଗୁରୁତର କୁଆମରା ଡାକ୍ତରଖାନାରେ ଭର୍ତ୍ତି ଆହତମାନେ ହେଲେ ବଡ଼ସାହି ଥାନା ଡାଇସାଇ ଗ୍ରାମର ବାଷଠି ବର୍ଷିଆ କନକ ସିଂହ ପଞ୍ଚଷଠି ବର୍ଷିଆ ମଙ୍ଗଲ ସିଂହ ଓ ବାଷଠି ବର୍ଷିଆ ରାଧୁ ସିଂ ଏମାନେ କୌଣସି କାମରେ ଉଦଳା ଥାନା ଖୁଣ୍ଟାପାଳ ଗ୍ରାମକୁ ଯାଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା ଆହତମାନଙ୍କୁ ଖୁଣ୍ଟାସ୍ଥିତ ପୁରୁଣା ବାରିପଦା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରି କୁଆମର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରବର୍ତ୍ତୀ ଖବର ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ଗୁଡ଼ିପୋଖରୀଠାରେ ମାସା ଆର୍ମିର ବୈଠକ ଅନୁଷ୍ଠିତ ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ ମାନ୍ୟତା ଦାବିରେ ମାସା ଆର୍ମି ସାମାକୁଣ୍ଟା ବ୍ଲକ ଗୁଡ଼ିପୋଖରୀ ଗ୍ରାମରେ ଏକ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ ମାନ୍ୟତା ଲଢ଼େଇରେ ନେତୃତ୍ୱ ନେଉଥିବା ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି ଯୋଗଦେଇ ଏହି ଲଢ଼େଇରେ ଜିତିବା ପାଇଁ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହୋଇ ଅହିଂସା ପଥରେ ସଂଗ୍ରାମ କରିବାକୁ କହିଥିଲେ କୌଣସି ରାଜନୈତିକ ଦଳ ଯଦି ଏହାକୁ ସମର୍ଥନ ନ କରନ୍ତି ତାହେଲେ ମାସା ଆର୍ମି ଆଗାମୀ ନିର୍ବାଚନରେ ଅସହଯୋଗ କରିବ ବୋଲି ଗ୍ରାମବାସୀ ଶପଥ ନେଇଥିଲେ ପରବର୍ତ୍ତୀ ଖବର ରାଜଗୋବିନ୍ଦପୁର ବେଣାସଳ ଗ୍ରାମରେ ଅପହରଣ ହୋଇଥିବା ନାବାଳିକା ଝିଅ ବସ୍ତାରୁ ଉଦ୍ଧାର ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଥାନା ଅଞ୍ଚଳର ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ସୂଚନା ଅନୁଯାୟୀ ଏହି ଥାନା ଅଧୀନ ବେଣାସଳ ଗ୍ରାମରୁ ଜଣେ ନାବାଳିକା ଝିଅକୁ ବସ୍ତା ଥାନା ଅଞ୍ଚଳରେ ଜଣେ ଯୁବକ ଅପହରଣ କରି ନେଇଥିବା ଝିଅର ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯାହାକୁ ନେଇ ରାଜଗୋବିନ୍ଦପୁର ଥାନାରେ ଶହେ ତିରିଶ ବାଇ ତେଇଶରେ ଏକ ମାମଲା ରୁଜୁ କରିବା ସହ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିଲା ଉକ୍ତ ନାବାଳିକା ଝିଅକୁ ବସ୍ତା ଅଞ୍ଚଳରୁ ଉଦ୍ଧାର କରି ବାପା ମାଙ୍କୁ ହସ୍ତାନ୍ତର କରିଛି ପୋଲିସ ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲାର ସିମିଳପାଳ ଅଭୟାରଣ୍ୟରେ ଦକ୍ଷିଣ ନଣା ରେଞ୍ଜର ଦନ୍ତା ହାତୀର ମୃତ୍ୟୁ ଦନ୍ତା ହାତୀର ମୃତ୍ୟୁ ପରେ ଶିକାରୀମାନେ ଦନ୍ତା ହାତୀର ଦୁଇଟି ଦାନ୍ତ କାଟି ନେଇଥିବା ଜଣାଯାଇଛି ମୟୂରଭଞ୍ଜ ଜିଲ୍ଲାର ଶିମିଳପାଳ ବାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ପ୍ରାଣୀ ବନଖଣ୍ଡର ନଅଣା ଦକ୍ଷିଣ ବା ଚୁଡ଼ୁରୁଚମ୍ପା ରେଞ୍ଜର ନଗଳନଚା ବିଟ୍ର ଏହି ଘଟଣା ଘଟିଛି ବର୍ତ୍ତମାନ ଏହାର ବିଧିବଦ୍ଧ ତଦନ୍ତ ଚାଲିଥିବା ବେଳେ ତଦନ୍ତ ପରେ ସମସ୍ତ ସତ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ତିରିଙ୍ଗ୍ ଗାଁ ଅଞ୍ଚଳକୁ ଗସ୍ତ କଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ସକାଳ ଦଶଟା ସମୟରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ତିରିଙ୍ଗ୍ ଗାଁ ଅଞ୍ଚଳ ବୁଲି ଦେଖିଥିଲେ সঠাই গ্ৰামবাসী মানে তাক বিপু স্বাগত সমৰ্থনা জাইৱৰ্তী সময়ত মন্ত্ৰী বিভিন্ন গ্ৰামগুড়িক যায় ৰাজ্য চৰকাৰ যোজনা গুড়িক সম্পৰ্কে আলোচনা কৰিলে উক্ত কাৰ্যক্ৰমেৰে বিজেডি অন্য় কৰ্মকৰ্তা মানে উপস্থিত ৰখিব ভিডিঅ'টি শেষ পৰ্যন্ত দেখি থাৰনেক ধন্যবাদ